ओम नमो भगवते वासुदेवाय। नारायण नमस्कृतं नरं चैव नरोत्तमं देवीं सरस्वती व्यासं ततो जयमुदीरयते। मूकं करोति वाचालं पङ्गुलयति जकृवातमहं वन्दे परमानन्दमाधवम्। चतुर्थोऽध्याय उद्धव उवाच एवे विदुर शृण सुखे से जदुगणे रात्रि मुखे बारुणी मद्य कले पान तेणु इले हत ज्ञान मन हरिले मध्य तो से भोल होइले बुद्धिर से मर्म भेद न दृष्ट वाक्ये कंदल कले के रजनी अर्धे जदुवळे कंदल युद्धे नाश गले तक्षणे आत्मा माया गति विश्वासी प्रभु दासरथी मिलिले सरस्वती कूले बळे अश्वत्थ तरुमूले निज कूलर वध पाई आज्ञा से देले भावग्राही मते बोइले सुख मने चलतु बदरी काश्रमे किंतु मु तांक कुलखेय बुझी पारिली अभिप्राय ताहांक पद विशेषण सहजे होई मु अक्षम तक्षणे कृष्ण आज्ञा पाई पद कमले मन देई तीर्थ मने करी मन चाहिले कृष्णर वदन श्याम सुंदर कृष्ण वन प्रशांत अरुण लोचन चतुर हुजे शस्त्र सोहे शिपित वसन वनमये दक्षिण पाद वाम जंगे तृतीयासन वनरंगे एबे हो कुरु वीर शृण मैत्रीय मिलिले तक्षण व्यास मुनिंक सखा होन्ति आनंदे भुवन भ्रमन्ति तक्षणे कृष्ण पासे जाई पादे नमिले शिर देई मुनिगणांक अनुरागे मुनिगणांक अनुरागे जेबा कहिले कृष्ण भावे मैत्रीय शुण मो वचन मोहि जानाई तोर मन दुर्लभ ज्ञान देवी तो ते संसारु तरी बुझे मन्ते पूर्वे ब्रह्मार यज्ञ काले सकले वसी एक मेले लभिले जोग अष्ट निधि मोर चरण ज्ञान वंदी ए जोग सर्वपुरे सिद्धि यज्ञ प्रकाशे सर्व साधि तही वैराग्य दृढ़े चिति सुख सनक ज्ञान चिंती विषय रसे भोग चिंती जे प्राणी स्वधर्म छाड़ती भक्ति वैराग्य जार नाही सेवा लभिबे अवा काहि ये ज्ञान ब्रह्मार समीपे मुहि कहिले पद्म कल्पे ता ब्रह्म ज्ञानर महिमा करन्ति जारे आनसीमा एणु पंडित मुनि जने दृढ़े विचारी अनुमाने ए भागवत धर्म चिंती ए भव जड़ो तरी जानती ए मंत परम वचन
ଅମୃତ ଶୁଣିଣ ମୋ ମନ ତାନୁଗ୍ରହ ପ୍ରତିକ୍ଷଣେ କଳ୍ପିଲା ତାହାର ସ୍ମରଣେ କୃଷ୍ଣର ସ୍ନେହ ମୋର ଦେହି ରୋମ ପୁଲକେ ତହୁଁ ଦହି କର ଯୁଗଳ ଦେଇ ମୁଣ୍ଡେ କହେ ସେ ବାଳ କର ତୁଣ୍ଡେ ଭୋନାଥ ତୋର ପାଦ ପଦ୍ମେ ଯେ ପ୍ରାଣୀ ଭଜିଲେ ଆନନ୍ଦେ ତାକୁ ଏ ଅଶେଷ ଜଗତେ ଧର୍ମାର୍ଥ କାମ ମୋକ୍ଷ ଅର୍ଥେ ଦୁର୍ଲଭ ନୋହେ ଲଭିବାରେ ନିଶ୍ଚୟ ମୋହର ବିଚାରେ ମୋହର ଏଣେ ଆଶା ନାହିଁ ତଥାପି ତୋ ପାଦେ ଭଜଇ ନିଷ୍କ୍ରିୟ ହୋଇ କର୍ମ କରୁ ଅଜ ହୋଇଣ ଦେହ ଧରୁ ତୁ ନିଜେ କାଳ ରୂପେ ହୋଇ ଶତ୍ରୁ ଭୟରେ ଦୁର୍ଗାଧାଇ ତୁ ନିଜେ ଆତ୍ମହତ ହୋଇ ବହୁ ସ୍ତ୍ରୀର ମନ ଦେଇ ଏସବୁ ବ୍ୟାପାର ଦେଖିଣ ପଣ୍ଡିତ ହେଲେ ହତ ଜ୍ଞାନ ମନ୍ତ୍ରଣା ଅର୍ଥେ ମୋତେ ରାଇ ଆଗରେ ସମୀପେ ବସାଇ ସ୍ୱଭାବେ ଅକୁଣ୍ଡିତ ବୁଦ୍ଧି ଅଖଣ୍ଡ ଆତ୍ମା ଜ୍ଞାନ ସିଦ୍ଧି ସର୍ବଜ୍ଞ ବାକ୍ୟ ଯାର ତହିଁ ସେ କିମ୍ପା ମୋତେ ପଚାରଇ ଏଣୁ ମୋ ମନେ ଖେଦ ପାଇ ତୁମାୟା ଗହନେ ଭ୍ରମଇ ଯେ ଆତ୍ମଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଗ୍ରତେ ମୁଁ ଯେବେ ଶୁଣିବାକୁ କ୍ଷମ କହ ହେ ପୁରୁଷ ଉତ୍ତମ ଯେ ଜ୍ଞାନ ମାର୍ଗେ ତୁତେ ଚିନ୍ତି ଏ ମାୟା ସଂସାରୁ ତରନ୍ତି ଏମନ୍ତେ ପଚାରନ୍ତେ ମୋହି ସେ କୃଷ୍ଣ ମୋତେ ଦୟା ବହି ମାୟାରେ ତହିଁ ନିଜ ଜ୍ଞାନ କହିଲେ କମଳ ଲୋଚନ ସେ ତୀର୍ଥ ପାଦ ଜଗନ୍ନାଥ ମୋହର ହୃଦେ ଆରାଧିତ ସେ ହରି ଗୁରୁ ଜ୍ଞାନ ପାଇ ଶ୍ରୀପାଦ ପଦ୍ମେ ଶିର ଦେଇ ତାର ବିଚ୍ଛେଦ ଆତ୍ମା ମୋର କ୍ଷୀଣେ ହୃଦୟ ନୋହେ ସ୍ଥିର ତାର ବିୟୋଗ ଆତ ଜାତ ତା ପାଦ ଦେଖିବା ନିମିତ ବଦ୍ରିକାଶ୍ରମ ମଣ୍ଡଳେ ନର ନାରାୟଣଙ୍କ ମୂଳେ ଏ ନର ଲୋକ ସୁଧର୍ତେ ତପଆରଧି ଦୃଢ଼ ଚିତେ ଅଛନ୍ତି ନର ନାରାୟଣ ସୁକ ବୋଲନ୍ତି ରାଏ ଶୁଣ ଶ୍ରୀ ସୁକ ଉବାଚ ଏମନ୍ତ ବନ୍ଧୁଜନ ବାଣୀ ଉଦ୍ଧବ ମୁଖୁତା ଶୁଣି ଦୁଃସହ ଦୁଃଖ ମନ ସ୍ଥିର ସେ ଜ୍ଞାନ ଖେରିଲା ବିଦୁର କହିଣ ଉଦ୍ଧବ ଚଳନ୍ତେ ବିଦୁର ପଡ଼େ ପାଦ ଗତେ ପୁଣି ବିଶ୍ୱାସେ ତାକୁ କହି ବୋଲେ ଚରଣେ ଶିର ଦେଇ ବିଦୁର ଉବାଚ ଉଦ୍ଧବ ଶୁଣ ମୋ ବଚନ ତୋର ଠାକୁର ଭଗବାନ ଯେ ଜ୍ଞାନ କରିଛନ୍ତି ତୋତେ ଉଦ୍ଧବ କହ ମୋ ଅଗ୍ରତେ ଯେ ନର ଜ୍ଞାନ ଧ୍ୟାନ ଭୋଳେ ପସନ୍ତି ତା ପାଦ କମଳେ ଉଦ୍ଧବ ଉବାଚ ଶୁଣ ବିଦୁର ମୋ ବଚନ ସେ ଯୋଗେଶ୍ୱର ତତ୍ତ୍ୱ ଜ୍ଞାନ ଜୀବନ ଛାଡ଼ିବାର ବେଳେ ମୈତ୍ରୀଏ ମୁନିଙ୍କ ସୁମେଳେ ସମ୍ପୂର୍ଣ୍ଣ ଜ୍ଞାନ ତାକୁ ଦେଲେ ନିଜ ଭୁବନେ ବିଜେ କଲେ
ତୁ ଏବେ ଚଳ ତାର ପାଶେ ନିର୍ମଳ ଭକ୍ତି ଉପଦେଶେ ସେ ତୋତେ ଦେବେ ଦିବ୍ୟ ଜ୍ଞାନ ଏମନ୍ତେ କହିବେନି ଜନ ପୁଳିନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରି ଭାବଗେ ନି ବନ୍ଧୁ ବିୟୋଗ ପାଶରିଲେ କୃଷ୍ଣ ଚରଣେ ଧ୍ୟାନ କଲେ ଏମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି ଉଦ୍ଧବ ଗଲା ତୋ ସମନେ ମିଳିଲା ବଦରିକା ଶୁଣେ ପରୀକ୍ଷେ ସୁକ ମୁନି କହେ ଭାବେ ଚରଣେ ଶିର ଦେଇ ଭୋନାଥ ଅସମ୍ଭବ ବାଣୀ ମୁହିଁ ଯେ ତୁମ୍ଭ ମୁଖ ଶୁଣି ସଂଶୟ ହୋଇଲା ମୋ ମନେ ପୁଛଇ ତୁମ୍ଭ ସନିଧାନେ ବ୍ରାହ୍ମଣ ସାପେ ଯଦୁ ବଳେ ନାସିଲେ ରଣେ ମଦ ବଳେ ରଥି ଯେ ଯୁଥ ଯୁଥପତି କେବେ ରଣେ ନ ହାରନ୍ତି ଉଦ୍ଧବ ଚଳିଲେ କେମନ୍ତେ ବଡ଼ ସଂଶୟ ମୋଚିତେ ଯଦି ଗୋବିନ୍ଦ ଦେହ ଗଲା କେମନ୍ତେ ଉଦ୍ଧବ ରହିଲା ଶ୍ରୀ ଶୁକ ୱାଚ ଶୁଣି କହନ୍ତି ସୁକମୁନି ଆନନ୍ଦେ କୃଷ୍ଣ ଭାବ ଘେନି ବ୍ରାହ୍ମଣ ବାକ୍ୟ ଉପଦେଶେ ନିଶ୍ଚିନ୍ତ ହିବ ଯଦୁବଂଶେ ଏମନ୍ତେ ଭାଳି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ ଆତ୍ମାର ତାରଣ ପ୍ରମାଣୀ ମନ ଚିନ୍ତିଲେ ଚକ୍ର ପାଣି ଏ ମୋର ତତ୍ତ୍ୱ ଜ୍ଞାନ ଫଳେ ମୋ ସଙ୍ଗେ ଜୀବ ମୁହିଁ ଗଲେ ଏ ଜ୍ଞାନ ଦେଲେ ମୁଁ ଧବେ ପ୍ରାଣୀ ତରିବେ ଏହି ଭାବେ ଏମନ୍ତ ମନେ ବିଚାରିଲେ ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ ବୋଇଲେ ସାଧୁ ତତ୍ତ୍ୱ ଜ୍ଞାନ ଏବେ ଉଦ୍ଧବ ମୋର ସମ ଏ ଜ୍ଞାନ ପ୍ରାଣୀକୁ ବୁଝାଇ ଏଣୁ ତୁ ନର ଲୋକେ ରହି ଉଦ୍ଧବ କହିବ ଯେ ମନ୍ତେ ପ୍ରାଣୀଏ ଯିବେ ସେହି ମତେ ଏଣୁ ତ୍ରିଲୋକ୍ୟ ଗୁରୁ ହରି ଜ୍ଞାନେ ଉଦ୍ଧବକୁ ଧାରି ଏଣୁ ଗୋବିନ୍ଦ ବୋଲେ ଗଲା ବଦ୍ରିକା ଆଶ୍ରମେ ମିଳିଲା ସମାଧି କରି ଘୋର ବନେ ପଶିଲା କୃଷ୍ଣର ଚରଣେ ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି କୃଷ୍ଣର ଲୀଳା ଅବତାର ଯେ ଗୁଣ ଗାଥା ସୂକ୍ଷ୍ମ ସାର ଶରୀର ଛାଡ଼ିଲା ଯେ ମନ୍ତେ ଏ ସର୍ବ କଥା ସ୍ମରି ଚିତେ କୃଷ୍ଣର ସ୍ନେହ ବନ୍ଧ କ୍ଷୀଣ ଚଳନ୍ତେ କର ଇରୋଦନ କେତେ ଦିନ ବନେ ଗଲା କାଳିନ୍ଦୀ ନିକଟେ ମିଳିଲା ତହୁ ଚଳିଲା ଗଙ୍ଗା ତୀରେ ମୈତ୍ରୀୟ ମୁନି ଅନୁସାରେ କହି ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ ବିଦୁର ଉଦ୍ଧବ ସମ୍ବଦ ଶୁଣନ୍ତେ ନ ଲାଗେ ପ୍ରମାଦ ସୁଜନେ ଏଣେ ଦିନ ବଞ୍ଚି କୃଷ୍ଣ ଭକତି ହୃଦୟ ସଞ୍ଚ ଇତି ଶ୍ରୀ ମହାଭାଗବତେ ମହାପୁରାଣେ परमहंसं सहितं वैशिष्ट्यं तृतीय स्कंदे
विदुर उद्धव संवदे नाम चतुर्थोधाय हरि ओम हरि ओम हरि ओम हरि नारायण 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 नारायण